ପୃଥିବୀକୁ ଏମିତି ନଷ୍ଟ କରିଦେବ ଏଲିଏନ୍, ଜାଣନ୍ତୁ କ'ଣ ରହିଛି ରହସ୍ୟ? କ'ଣ କହିଛନ୍ତି ୟୁଏଫଓ ବିଶେଷଜ୍ଞ? ପୃଥିବୀ ଉପରେ ଅଲଗା ଗ୍ରହର ଜୀବ ଅର୍ଥାତ୍ ଏଲିଏନ୍କୁ ଦେଖିବାକୁ ମିଳୁଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି। ଏହାକୁ ନେଇ ବିଭିନ୍ନ ସମୟରେ ଅନେକ କାହାଣୀ ବି ଶୁଣିବାକୁ ମିଳୁଛି। ଏହିସବୁ ଦାବି ମଧ୍ୟରେ ପ୍ରସିଦ୍ଧ ୟୁଏଫଓ ବିଶେଷଜ୍ଞ ନିକ୍ ପୋପ୍ ଆଶ୍ଚର୍ଯ୍ୟ କରିଦେଲା ଭଳି ଏକ କଥା କହିଛନ୍ତି। ନିକ୍ କୁହନ୍ତି, ଯଦି ଅଲଗା ଗ୍ରହର ଲୋକ କେବେ ବି ପୃଥିବୀକୁ କବ୍ଜା କରିବାକୁ ପହଞ୍ଚନ୍ତି, ତେବେ ମନୁଷ୍ୟ ଜାତି ନିକଟରେ ବଞ୍ଚିବାର ଆଉ ରାହା ମିଳିବନି। ଏହି ଗ୍ରହକୁ ସେମାନେ ଅଖରୋଟ ପରି ଖାଇଦେବେ। ସୁରକ୍ଷା ମନ୍ତ୍ରାଳୟ ପାଇଁ ୟୁଏଫଓର ଯାଞ୍ଚକାରୀ ନିକ୍ କୁହନ୍ତି, ଏଲିଏନ୍ସମାନେ ଯଦି ପୃଥିବୀ ଉପରେ ଆକ୍ରମଣ କରନ୍ତି, ତେବେ ମଣିଷ ଜାତି ଏମାନଙ୍କୁ ମୁକାବିଲା କରିବା କାଠିକର ପାଠ ହେବ। କାରଣ ସେମାନଙ୍କ ହାତ ହତିଆର ଯାଦୁ ପରି। ତେଣୁ ମଣିଷମାନେ ସେମାନଙ୍କ ସହ ମୁକାବିଲା କରିପାରିବେ ନାହିଁ। ଉଲ୍ଲେଖନୀୟ କଥା ହେଉଛି, ୟୁଏସ୍ ସ୍ପୁକ୍ସ ଗତ ମାସରେ ୟୁଏଫଓ ଉପରେ ଏକ ରିପୋର୍ଟ ପ୍ରକାଶ କରିଥିଲା, ଯେଉଁଥିରେ କୁହାଯାଇଛି, 2004 ପରଠାରୁ ଆମେରିକୀୟ ସୈନ୍ୟ ପାଇଲଟଙ୍କ ଦ୍ୱାରା 143 ଥର ବାୟୁରେ ଅଜ୍ଞାତ ଜିନିଷ ଦେଖିଥିଲେ, ଯାହା ଏଲିଏନ୍ସ ଆକ୍ରମଣ ଭୟକୁ ବଢ଼ାଇ ଦେଇଥିଲା। ଏହା ଆମେରିକାର ବାୟୁସେନା ପାଇଁ ବିପଦ ହୋଇପାରେ। ନିକ୍ କୁହନ୍ତି, ବିଶ୍ୱ ପ୍ରାୟ 14 ବିଲିୟନ ବର୍ଷ ପୁରୁଣା। ଏଥିରେ ମାନବ ଜାତି ବ୍ୟତୀତ ଅନ୍ୟାନ୍ୟ ସଭ୍ୟତା ଥାଇପାରେ, ଯାହା ଆମଠାରୁ ଆହୁରି ପୁରୁଣା ହୋଇପାରେ। ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।